ଯାଜପୁର ଅବକାରୀ ବିଭାଗ ପକ୍ଷରୁ ଯାଜପୁର ସହରର ବଲ୍ଲଭୀଘାଟ ନିକଟରୁ ଧଳା ଜହର ସହ 3 ଜଣଙ୍କୁ କାବୁ କରାଯାଇଛି। ପେଟ୍ରୋଲିଂ ସମୟରେ ଯୁବକ 3 ଜଣ ଦୌଡ଼ି ପଳାଉଥିବା ବେଳେ ଟିମ୍ ଗୋଡ଼ାଇ ଧରିଥିଲେ। ପରେ ସେମାନଙ୍କ ପାଖରୁ 52 ଗ୍ରାମ ଧଳା ଜହର ଜବତ କରାଯାଇଛି। ସେମାନେ ବ୍ୟବହାର କରୁଥିବା ବାଇକ୍ ବି ଜବତ କରାଯାଇଛି। ଧଳା ଜହରର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ରହିଛି। ଯାଜପୁର ସହରରେ ଏପରି ଯୁବପିଢ଼ି ଧଳା ଜହର ମାୟାରେ ପଡ଼ି ପଥଭ୍ରଷ୍ଟ ହେଉଛନ୍ତି। ଯୁବକମାନଙ୍କ ମଧ୍ୟରୁ 2 ଜଣ ଟାଉନ ଥାନା ଅଞ୍ଚଳରୁ ହୋଇଥିବା ବେଳେ ଜଣେ ଭଦ୍ରକ ଅଞ୍ଚଳର। ଖଗେଶ୍ୱର କଟା, ଅବକାରୀ ଉପନିରୀକ୍ଷକ, ଯାଜପୁର ଏକ୍ସାଇଜ ଷ୍ଟେସନ। ଅବକାରୀ ସୁପରିଟେଣ୍ଡେଣ୍ଟ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଟାଉନରେ ପେଟ୍ରୋଲିଂ କରୁଥିବା ସମୟରେ ବଲ୍ଲଭୀ ଘାଟ ଠାରେ ଗୋଟିଏ ମୋଟର ସାଇକେଲରେ 3 ଜଣ ଲୋକ ଆସିଥିଲେ ସାର୍। ସେମାନେ ଆମେ ସନ୍ଦେହ ହେବାରୁ ତାଙ୍କୁ ଅଟକେଇଲୁ ଆଉ ପଚରା ଉଚରା କରିବାରୁ ସେମାନେ ପଲେଇବାକୁ ଉଦ୍ୟମ କରିଥିଲେ। ତାଙ୍କୁ ଆମର ଷ୍ଟାଫ ମାନେ ଓ ମୁଁ ବି ପ୍ରେଜେଣ୍ଟ ଥିଲି, ଉପସ୍ଥିତ ଥିଲି। ତାଙ୍କୁ ତଲାସ କରିବାରୁ ତାଙ୍କ ପାଖରୁ ଜରି ପକେଟ, ଜରି ପଲିଥିନରେ ବ୍ରାଉନ ସୁଗର, ହିରୋଇନ ଗୁଡାକ ଜବତ କରାଗଲା। ଟୋଟାଲ ଓଜନଟା କରିବାରୁ 52 ଗ୍ରାମ ହେଲା ସାର୍। ଆଉ ଜଣ ଜଣଙ୍କ, ସେମାନେ 3 ଜଣ ଥିଲେ, ଜଣଙ୍କରୁ ବାହାରିଲା 20 ଗ୍ରାମ, ଆଉ ଜଣଙ୍କରୁ ବାହାରିଲା 17 ଗ୍ରାମ, ଆଉ ଜଣଙ୍କରୁ ବାହାରିଲା ସାର୍ 15 ଗ୍ରାମ। ହଁ ସାର୍, ସେମାନଙ୍କୁ ଠିକଣା ପଚାରିବାରୁ ତାଙ୍କର ନାଁଟା ପ୍ରକାଶ କଲେ ଆଉ ଆମକୁ କହିଲେ, ସତ୍ୟ ପ୍ରକାଶ ସାହୁ ବୋଲିକରି କହିଲେ ସାର୍। ଆଉ ଜଣେଙ୍କ ନାଁ ପଚାରିବାରୁ ଅଂଶୁମାନ ବୈଦେଇ ବୋଲିକରି କହିଲେ। ଆଉ ଜଣେ କହିଲେ ସାର୍ ଇନ୍ଦ୍ରଜିତ ପାଢ଼ୀ। ଏମାନେ ଘର କୋଉଠି? ସାର୍, ଜଣେ ଯାଜପୁର ଘର ବୋଲିକରି କହିଲେ ସାର୍। ଆଉ ଜଣେ କହିଲେ ରଘୁନାଥପୁର ସାର୍। ଆଉ ଜଣେ ପଚାରିବାରୁ କହିଲେ ଜାଲପୁର ସାର୍। କେତେ ଟଙ୍କାର ବ୍ରାଉନ ସୁଗର ଜବତ ହେଇଛି ବୋଲି ଭାବୁଛନ୍ତି? ସାର୍, ଗ୍ରାମ ପିଛା ତ 10,000 ଅଛି ସାର୍। ଆଉ ଗୋଟେ ହିରୋ ଡିଲକ୍ସ ମୋଟର ସାଇକେଲ ଗୋଟେ ଜବତ ଅଛି। ଆଉ ଥାନାରେ ସାର୍, ସେମାନଙ୍କୁ ଧରିଲା ପରେ ସାର୍, କୋର୍ଟ ମାଜିଷ୍ଟ୍ରେଟ ସାର୍ଙ୍କ ପାଖରେ ହାଜର କଲୁ ସାର୍। ସୁଗର ବି ମାଜିଷ୍ଟ୍ରେଟ ସାର୍ଙ୍କ ପାଖରେ। କୋଉ ସମୟରେ ତାଙ୍କୁ ଧରିଲେ ଆପଣ? ସାର୍, ଆମେ ଉପର 2 ତାରିଖ ଅପରାହ୍ନ 3ଟା 4ଟା ସମୟରେ ସାର୍, ଅବକାରୀ ପହରା କରୁଥିବା, ପଇତରା ମାରୁଥିବା ସମୟରେ ବଲ୍ଲଭୀ ଘାଟ ପାଖେ ସନ୍ଦେହ କରି ସେମାନଙ୍କୁ ଅଟକେଇଲୁ ଓ ତଲାସ କରିବାରୁ ତାଙ୍କର ବ୍ରାଉନ ସୁଗର ସାର୍ ଜବତ ହେଲା ସାର୍।